ଯୋଡ଼ିପଦା ସିନ୍ଦୁର ଗୌରୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଡ଼ି ଚାତରକୁ ହରାଇ ଲକ୍ଷ୍ମୀ ଏକାଦଶ ଚାମ୍ପିଅନ୍। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଂକୀର ପଞ୍ଚାୟତ ଯୋଡ଼ିପଦା ଗ୍ରାମର ସିନ୍ଦୁର ଗୌରୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଅଷ୍ଟମ ବାର୍ଷିକ 32 ଦଳୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୋମବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସର ଫାଇନାଲ ମ୍ୟାଚ୍ ଯୋଡ଼ି ଚାତର ଏବଂ ଲକ୍ଷ୍ମୀ ଏକାଦଶ ମଧ୍ୟରେ ହୋଇଥିଲା। ଉଭୟ ଦଳ କଡ଼ା ଟକ୍କର ମଧ୍ୟରେ ଖେଳ ପ୍ରଦର୍ଶନ କରିଥିଲେ। ଲକ୍ଷ୍ମୀ ଏକାଦଶ 1-3 ଗୋଲରେ ବିଜୟୀ ହୋଇ ଚଳିତ ବର୍ଷ ଚାମ୍ପିଅନ୍ ଆଖ୍ୟା ହାସଲ କରିଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ ଖେଳ ଏକ ଭାଇଚାରା ଖେଳ। ଏହି ଖେଳ ମାଧ୍ୟମରେ ଏକତା ବୃଦ୍ଧି ପାଇବା ସହିତ ଶାରୀରିକ ମାନସିକ ବୃଦ୍ଧି ଘଟିଥାଏ ଏବଂ ଏ ଖେଳ ପ୍ରତି ସମସ୍ତଙ୍କ ରୁଚି ରହିବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଖେଳ ବଜାୟ ରଖିଲେ ଦିନେ ନିହାତି ପରିଚୟ ସୃଷ୍ଟି କରିପାରିବା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଗୋରାଚାନ୍ଦ ରାମଙ୍କ ଠାରୁ ଆରମ୍ଭ କରି ଗ୍ରାମର ପୂର୍ବା ପୁରାତନ ଫୁଟବଲ ଖେଳାଳି, ଅବସରପ୍ରାପ୍ତ ସେନା କର୍ମଚାରୀ ଯୋଗଦେଇ ଚାମ୍ପିଅନ୍ ଦଳକୁ ଟ୍ରଫି ସହ ନଗଦ 20,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ନଗଦ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ତୃତୀୟ ଦଳକୁ 10,000 ଏବଂ ଚତୁର୍ଥ ଦଳକୁ 7,000 ଟଙ୍କା ଅତିଥିଙ୍କ କରକମଳରେ ପ୍ରଦାନ କରାଯାଇଥିଲା। ଖେଳରେ ରେଫାରୀ ଭାବେ ଯତୀନ୍ଦ୍ର ମହାନ୍ତ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଖେଳ ପରିଚାଳନା ହୋଇଥିବା ବେଳେ ଅରୁଣ ନାୟକ ଓଡ଼ିଆ ଓ ଇଂରାଜୀର ଧାରା ବିବରଣୀ ପ୍ରଦାନ କରିଥିଲେ। ସିନ୍ଦୁର ଗୌରୀ ସ୍ପୋର୍ଟିଂ କ୍ଲବର ସମସ୍ତ ଯୁବଗୋଷ୍ଠୀଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଖେଳ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ